ରୁଟି ଆଉ ରୁଟି ହେଉଛି। ରୁଟି ଦେଖନ୍ତୁ କେମିତି ବେଲା ହେଉଛି। ହଁ ହଁ, ତମେ ଶୋଇଲେ ଉଠିଲେ ବସିଲେ ସବୁବେଳେ ମୋବାଇଲ ଭିଡ଼ିଓ କରୁଥାଅ। ଆଉ ତମେ ସବୁବେଳେ ରୋଷେଇ କରୁଛ। ହଁ, ଆଁ? ଆଉ ନାହିଁ ତ ନା, କି ରୁଟି ସାଇଜ ବେଲୁଛ। ଥ୍ୟାଙ୍କ ୟୁ। ତମେ ସତରେ କହିଲ ନା କମେଣ୍ଟ କଥା କହିଲ ପୁରା? ନା ରେ ଗୋଲ ହେଇଛି ଦେଖୁନ କେତେ ଗୋଲ। ମିଛ କାଇଁ କହିବି। ଏଇଟା ତ କିଛି ନୁହେଁ, ମୁଁ ଆହୁରି ବଢ଼ିଆ କରେ। ସତ। ବହୁତ ଜୋରସେ ନିଦ ଲାଗିଲାନି ଭାଇ, କହିବି ଆଖି